ମୁଁ ତାକୁ ଦେଖା କରିବାକୁ ବାଧ୍ୟ କରିଛି ଏବଂ ବିବାହ କରିବାକୁ ବାଧ୍ୟ କରିଛି। ଆପଣମାନେ ଯାହା ଶାସ୍ତି ଦେବା କଥା ମୋତେ ଦିଅନ୍ତୁ। କାହିଁକି ସେ ମିଛ କଥା କହୁଛୁ? ଆରେ ତୁ ପରା ମୋତେ କହୁଛୁ ତତେ ଗୋଟେ ଝିଅ ଭଲ ପାଉଛି ବୋଲି। ଆରେ ତତେ ପରା ସେ ହଇରାଣ କରୁଛି ବୋଲି। ଆରେ ଏଇ ସେ ଝିଅ ମତ। ଆରେ ତୁ ମୋତେ ବୁଲୁଛ ନା ଯାଇ ମିଛ କହୁଛୁ ତୋ ମତ। ସେ ଝିଅ ଆରେ ସେ ଝିଅକୁ ମୁଁ କଥା ଦେଇଛି ବିବାହ କରିବି। ହେଲେ ଅଲିଭା ବଳେ ମୋର ଟାଇମ୍ ପାସ୍। ये सब ना मिठा कौची ସତଟାକୁ ଯଦି ତମେ ମାନିଥାନ୍ତ ଆଜି ଏଭଳି ଗୋଟାଏ ଘଟଣା ଘଟିବ। ମୋ କଥାକୁ ମାନି ଯାଇଥିଲେ ତମ ଭାଇ ଭଉଣୀଙ୍କ ମୁହଁରେ ଚୂନ ମାରି ବୋଲିବା ପର୍ଯ୍ୟନ୍ତ କଥାଟା ଯାଇନଥାନ୍ତା। ଆରେ ମୁଁ ତ ତମକୁ ଭଲ ପାଇବା ପାଇଁ କହିଲି ତମେ ମୋ କଥାରେ ରାଜି ହୋଇଗଲ। ସେଦିନ ତମ ପାଦରେ ସେ କଥାଟା ନଥିଲା। ଆଜି ସକାଳେ ପିଠି ମୋ ପାଦରେ ମୋତେ ବୁଝେଇ ଦେଲନି। ତମେ ହେଉଛ ବ୍ରାହ୍ମଣ ବର୍ଗର ଝିଅ ଆଉ ମୁଁ ହଉଛି ରାଣ୍ଡି ପୁଅ ଅନନ୍ତା। ପାଇବାକୁ ଚେଷ୍ଟା କରେ ତାକୁ ନେଇ ସାଥିବେ ବୁଝିଲୁ। ଆରେ ଏଇଟା ମାର୍କେଟରେ ଭଲ ଝିଅ ମୁଁ ଆକୁ ଖରାପ ଭାବୁଥିଲି ଏଇକୁ ବାହା ଦେବେ ପୁରା ଠିକ ନା। तो भाई आत्महत्या करियो तू कौन चाहू तू कदी बात न मानो तारे तो भाई तू रहे बसिबो आज तू कौन चाहू एनिदी आज जो बचोंगे क्या है तो सेटा बताए फल से बचा क्यों दियो से फूल को बाजार